ହେଉଛି ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଏହି ମଣିଷ ସମାଜ ସବୁବେଳେ ଯତ୍ନବାନ, କିନ୍ତୁ ପ୍ରାଣୀମାନେ ଏଥିରୁ ବାଦ ପଡ଼ିଥାନ୍ତି। କାରଣ ସେମାନେ ସେମାନଙ୍କର ବ୍ୟଥା କାହାକୁ କହିପାରନ୍ତି ନା ମଣିଷ ସମାଜ ସେମାନଙ୍କ କଥା ବୁଝିପାରେ। ଏଭଳି କ୍ଷେତ୍ରରେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବଡ଼ରେଙ୍ଗାବେଡ଼ା ଗ୍ରାମଠାରେ ମାଥିଲି ମହିଳା ସଂଗଠନର ସଭାନେତ୍ରୀ ସନ୍ତୋଷିନୀ ପାତ୍ର ଏକ ପ୍ରାଣୀ ଚିକିତ୍ସା ସଚେତନ ଶିବିର ଆୟୋଜନ କରିଥିଲେ। ଏଥିରେ ମାଥିଲି ପ୍ରାଣୀ ଚିକିତ୍ସା କେନ୍ଦ୍ରର ପ୍ରାଣୀ ଚିକିତ୍ସକ ଡାକ୍ତର ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଗ୍ରାମରେ ପହଞ୍ଚି ଗାଈ ଗୋରୁ ଛେଳି ମେଣ୍ଢାମାନଙ୍କୁ ଚିକିତ୍ସା କରି ସଚେତନ କରିଥିଲେ। ମହିଳା ସଂଗଠନର ସଭାନେତ୍ରୀ ସନ୍ତୋଷିନୀ ପାତ୍ର ତାଙ୍କ ବାର୍ତ୍ତାରେ କହିଥିଲେ ଯେ ପ୍ରାଣୀମାନେ ହେଉଛନ୍ତି ଆମର ଅମୂଲ୍ୟ ସମ୍ପଦ, ସେମାନଙ୍କୁ ଆମେ କିଭଳି ଯତ୍ନ ନେବା ଏବଂ ସଠିକ୍ ସମୟରେ କିପରି ଚିକିତ୍ସା କରାଇବା ସେ ସମ୍ପର୍କରେ ମତ ରଖିଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମମାନ ଜାରି ରହିବ ବୋଲି କହିଛନ୍ତି। ମାଲକାନଗିରିରେ ବୁଲୁ କୁମାର ପଟେଲଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍। ଆପଣ ଆଜି ପଶୁମାନଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର କରିଥିଲେ, ପୂର୍ବରୁ ତ ଏଭଳିଆ କିଛି ମାଲକାନଗିରି କିମ୍ବା ମାଥିଲି ବ୍ଲକରେ ଆମେ ଦେଖିବାକୁ ପାଇନଥିଲୁ, ତ ଆଜି ଯାହା ଦେଖିଲୁ, ଆପଣଙ୍କୁ ଏ ଜିନିଷଟା କେମିତି ଇଚ୍ଛା ହେଲା ଏଭଳିଆ କାମ କରିବା ପାଇଁ? ପ୍ରଥମେ ତ କହିବି ସମସ୍ତେ ସବୁ ପ୍ରକାର ସଚେତନା କରି ଆସୁଛନ୍ତି। ଆପଣଙ୍କର ହେଲ୍ଥ କ୍ୟାମ୍ପ ହେଲା, ବ୍ଲଡ୍ ଡୋନେଟ୍ କ୍ୟାମ୍ପ ହେଲା, ବାକି ସବୁକିଛି ସ୍ୱାସ୍ଥ୍ୟ ଉପରେ କରିଚାଲିଛନ୍ତି। ପଶୁପକ୍ଷୀ ନିରୀହ ପଶୁପକ୍ଷୀ ଯେଉଁମାନେ କଥା କହିପାରୁନାହାନ୍ତି ସେମାନଙ୍କ ଉପରେ କୌଣସି ସଚେତନା ଏପର୍ଯ୍ୟନ୍ତ ହେଇନଥିଲା। ଆମେ ଚିନ୍ତା କଲୁ ଏଭଳିଆ ସଚେତନା କରିକି ଆମେ କିଛି ମାନେ ଅଲଗା କିଛି କରିବା ବୋଲି, ସେଥିପାଇଁ ଆମକୁ ମାଥିଲିର ଭେଟେନାରୀ ଅଫିସର ଡକ୍ଟର ମନୋଜ କୁମାର ଦାସ ତାଙ୍କର ଏଣ୍ଟର ମାନେ ଟିମ୍ ଯାଇକି ଆମକୁ ସହଯୋଗ କଲେ ଏବଂ ଆମେ କରିଥିଲୁ ପାଙ୍ଗାମର କୋତାପାଲ୍ଲିର ରେଙ୍ଗା ବଡ଼ ରେଙ୍ଗାବେଡ଼ା ଠାରେ ଆମେ ସେ ଶିବିରଟା ଆୟୋଜନ କରିଥିଲୁ। ସେଥିରେ ଆମ ପଞ୍ଚାୟତର ସରପଞ୍ଚ ଏବଂ ଆଉ ଅନ୍ୟ ଲୋକମାନେ ଆମକୁ ସାହାଯ୍ୟ କରିଥିଲେ।